ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି କଲେଜ। ମୁଁ ଆଜି କଲେଜ ଗଲା ବସିକି, ମାନେ ସମସ୍ତେ ଆସିକି ଏଠି ବସିକି ସବୁ ଖଟି କରୁଛନ୍ତି ଆଉ ସମସ୍ତଙ୍କ ଭିତରେ ଏଇ ମହାନ ବ୍ୟକ୍ତି ଜଣକ ଚାରି ଚାରିଟା ଆଖି ଲଗେଇକି ଫୋନ୍ ଦେଖିବା ମାନେ ଚାଲିଛି ୟାଙ୍କର। ଆଉ ତାପରେ ଆମେ କ୍ଲାସ୍ ଭିତରକୁ ଏଣ୍ଟ୍ରି ମାରିଥିଲୁ, କ୍ଲାସ୍ ଷ୍ଟାର୍ଟ ବି ହେଇଯାଇଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ମୋତେ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ମୋ ସାଙ୍ଗମାନଙ୍କଠୁ, ଯେହେତୁ ଭଲ ମୁଁ ଆର୍ଟ କରେ, ସେମାନେ ମୋତେ ଚ୍ୟାଲେଞ୍ଜ ଦେଇଥିଲେ ଯେ ତୁ ଆଜି ଗୋଟେ ଆର୍ଟ କରିବୁ ଓ ମାନେ ଚାରିଟା କ୍ଲାସ୍ ଭିତରେ ତୋ ଆର୍ଟ ଯେମିତି କମ୍ପ୍ଲିଟ୍ ହେବ ଗଣେଶ ଠାକୁରଙ୍କର, ଯେହେତୁ ଗଣେଶ ଚତୁର୍ଥୀ ଆସୁଛି। ସୋ ମୁଁ ବି ମାନିଲି। ଆଉ ଯେହେତୁ ଫାର୍ଷ୍ଟ କ୍ଲାସ୍ ଆମର ସସ୍ପେଣ୍ଡ ହେଇଯାଇଥିଲା, ତ ମୋତେ ବହୁତ ସାରା ଟାଇମ୍ ମିଳିଲା ଆର୍ଟ ମୁଁ କମ୍ପ୍ଲିଟ୍ କରିବା ପାଇଁ। 90% କରିଦେଇଥିଲି। ଦେନ୍ ଆଉ ବାକି ଯେତିକି ରହିଲା, ମଝିରେ ମଝିରେ ଯେତେବେଳେ ଟାଇମ୍ ଥାଏ, ସେତେବେଳେ ବସିକି କରିଦେଲି। ଯେମିତି ସେମିତି ହଉ, ମୁଁ ଆଜି ମୋ ଡ୍ରଇଂ ପୁରା କମ୍ପ୍ଲିଟ୍ କଲି। ଆଉ ଆପଣମାନେ କମେଣ୍ଟ କରିବେ ମୋ ଡ୍ରଇଂଟା କେମିତି ହେଇଛି। ନିଶ୍ଚୟ ବହୁତ ଭଲ ହେଇଛି ମୋତେ ଲାଗୁଛି। ଆପଣମାନେ କମେଣ୍ଟରେ ଜଣାଇବେ ଡ୍ରଇଂଟି କେମିତି ହେଇଛି। ରହୁଛି, ଧନ୍ୟବାଦ।